Today is a very happy day. It's our 9th foundation day, and we are celebrating it by doing many things. So in the morning we inaugurated ECMO services as well as a flexible pediatric bronchoscope, and in the evening we are going to have a virtual program. Because of the COVID situation, it will be a virtual program where our deans and the medical superintendent will tell about what all progress we have made in these few years. So this is a happy occasion for us, and I see that AIIMS Bhubaneswar has done very well by winning the Kayakalpa Award as well as by being placed 25th in the ranking, India Today ranking. So we are going to improve on this, and I am sure that with Lord Jagannath's blessings, we will only become a better hospital. We have inaugurated the machine. So how it will help? There are certain patients for whom ECMO is essential. It's mostly a medical diagnosis. So if there is no improvement by putting a patient on ventilator, at a certain stage they feel that you have to put the patient on an ECMO machine to give the lungs a rest. So this is how it will help. So these few patients, and it is a very small percentage of patients it will help, they will be put on the ECMO machine. ଦେଖନ୍ତୁ ମ୍ୟାଡ଼ାମ୍, ଆଗରୁ କହିଦେଲେ ଆଜି ଆମର ବହୁତ ଗୋଟେ ଖୁସିର ଦିନ, 9th ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କରୁଛୁ। ପ୍ରଥମେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଷ୍ଟାଚ୍ୟୁରେ ଗାର୍ଲେଣ୍ଡିଂ କରାଗଲା, ତାପରେ ଦୁଇଟା ଗୋଟିଏ ଏକ୍ମୋ ମେସିନ୍ ଆଉ ଗୋଟେ ପେଡ଼ିଆଟ୍ରିକ୍ ବ୍ରୋଙ୍କୋସ୍କୋପ୍ ଦୁଇଟା ଇନାଗୁରେଟ୍ କଲେ ଆମ ଡିରେକ୍ଟର। ଏକ୍ମୋ ମେସିନ୍ର ଚାହିଦା ଆପଣ ଜାଣିଛନ୍ତି, ଆମେ ଫାର୍ଷ୍ଟ ପବ୍ଲିକ୍ ହସ୍ପିଟାଲ ଓଡ଼ିଶାରେ ଯେଉଁଟା ଏକ୍ମୋ ଆଣିଛୁ, ଆଉ ଗୋଟିଏ ବି ଆମର ଆସିବାର ଅଛି, ବହୁତ ଜଲ୍ଦି ଆସିବ। ଏକ୍ମୋ ସର୍ଭିସ୍ ବହୁତ ଜଲ୍ଦି ଏଠାରେ ଆରମ୍ଭ ହେବ। ମ୍ୟାଡ଼ାମ୍ ଯାହା କହିଲେ ଯେ ଆମର ଗୋଟେ କମିଟି ଅଛି, ଆନାସ୍ତେସିଆ ଏଚ୍ଓଡ଼ି, ସତ୍ୟଜିତ ଅଛି, ସାଠିଆ ଅଛି, ଗୁଲା ଅଛି, ତିନି ଚାରି ଜଣ କମିଟି ମେମ୍ବର, ସେମାନେ ହିଁ ଡିସାଇଡ଼ କରିବେ କାହାକୁ ଏକ୍ମୋ ସର୍ଭିସ୍ ଦିଆଯିବ। ଆଉ ସେମାନଙ୍କର କହିବା ଅନୁସାରେ ସେମାନେ ଯେଉଁ ପ୍ରକାର ଆଡ଼ଭାଇସ୍ ଦେବେ ସେ ଅନୁସାରେ ଏକ୍ମୋ ସର୍ଭିସ୍ ବହୁତ ଜଲ୍ଦି ଆମର ଏଠି ଆରମ୍ଭ ହେବ। ଆଉ ଏହା ଆରମ୍ଭ ହେବା ଦ୍ୱାରା ଓଡ଼ିଶାର ବହୁତ ଲୋକ ଏହାର ଲାଭବାନ ହେବେ। ଆମେ ବି ଚାହୁଁଛୁ ଲୋକ ଏଠୁ ଆସନ୍ତୁ, ଏକ୍ମୋ ସର୍ଭିସ୍ ବି ନିଅନ୍ତୁ, ସେଇଥିପାଇଁ ଏମ୍ସ ଆଜି ଗର୍ବିତ। ବହୁତ ଜଲ୍ଦି, ବହୁତ ଜଲ୍ଦି ମ୍ୟାଡ଼ାମ୍ କହିଛନ୍ତି, 7 ଦିନ, ମେ ବି 7 to 10 ଡେଜ୍ ଭିତରେ ଏକ୍ମୋ ସର୍ଭିସ୍ ଆରମ୍ଭ ହୋଇଯିବ। ଏଠି ଏହାର ଗୁଡ଼ାଏ ଇଣ୍ଡିକେସନ୍ସ ଅଛି, ମୁଁ ସେଥିରେ କମେଣ୍ଟ ଦେବାଟା ଯୁକ୍ତିଯୁକ୍ତ ନୁହଁ, ମୁଁ ଏତେ ଜ୍ଞାନୀ ବି ନୁହଁ, କିନ୍ତୁ ବର୍ତ୍ତମାନ ପାଇଁ ତ ମୋର ଯାହା ଧାରଣା ହେଉଛି, ପୋଷ୍ଟ କୋଭିଡ଼ ବା କୋଭିଡ଼ ଯେଉଁମାନେ ରୋଗୀ ତାଙ୍କୁ ଏଇଟା ବହୁତ ସହାୟକ ହେବ। ଆଶା କରିବା ଯେ ଆମେ ବହୁତ ଶୀଘ୍ର ଏହି ସେବା ଆରମ୍ଭ କରିବୁ, ଲୋକଙ୍କୁ ତାଙ୍କର ଟ୍ରିଟମେଣ୍ଟରେ ବହୁତ ଏଇଟା ହେଲ୍ପ ହେବ। ଧନ୍ୟବାଦ। କୋଭିଡ଼ ଆଉ ପୋଷ୍ଟ କୋଭିଡ଼ ପେସେଣ୍ଟସ୍ଙ୍କର ଦରକାର ହୁଏ, ବାକି ତା ଛଡ଼ା ଗୁଡ଼ାଏ ଅଦର ଇଣ୍ଡିକେସନ୍ସ ଅଛି, ଯେମିତି ସାଧାରଣ ପେସେଣ୍ଟସ୍ ଯେଉଁମାନଙ୍କର ଲଙ୍ଗ୍ ଖରାପ ହୋଇଯାଏ, ARDS ପେସେଣ୍ଟସ୍, ତାଙ୍କୁ ବି ହୁଏତ ଏଇଟା ଦରକାର ପଡ଼ିପାରେ, ବା ପେସେଣ୍ଟସ୍ ଯେଉଁମାନେ କାର୍ଡ଼ିଆକ୍ ସର୍ଜରୀ ପରେ, ଯେଉଁ ପେସେଣ୍ଟସ୍କୁ ଆମେ କାର୍ଡ଼ିଆକ୍ ସର୍ଜରୀ ପରେ ବାଇପାସ୍ରୁ କାଢ଼ିପାରୁନୁ, ସେ ପେସେଣ୍ଟସ୍ମାନଙ୍କୁ ବି ଆମେ ଏକ୍ମୋ ସପୋର୍ଟ ଦେଇପାରୁ। ସୋ ଗୁଡ଼ାଏ ପେସେଣ୍ଟସ୍କୁ ଏକ୍ମୋ ସପୋର୍ଟ ମିଳିବ, ଆଉ ଗୋଟେ ମେସିନ୍ ଅଲରେଡ଼ି ଆସିଗଲାଣି ଏମ୍ସକୁ, ଆଉ ଗୋଟେ ମେସିନ୍ ବହୁତ ଜଲ୍ଦି ଆସିବ। ସୋ ଦୁଇଟା ମେସିନ୍ରେ ଆମକୁ କାଫି ପେସେଣ୍ଟସ୍କୁ ଆମେ କାଫି ସେବା ଦେଇପାରିବା, ଆଉ ଆମେ ଆଶା କରୁଛୁ ଦ୍ୟାଟ୍ ଏହି ସର୍ଭିସ୍ ଆମେ ଭଲରେ ୟୁଜ୍ କରିକି ଆମେ ପେସେଣ୍ଟସ୍ଙ୍କର ବେନିଫିଟ୍ କରାଇପାରିବୁ। ଗୋଟିଏ ପେସେଣ୍ଟକୁ ଦିଆହେଇପାରିବ ଗୋଟେ ମେସିନ୍ରେ। ସୋ ତା'ର ସିଲେକ୍ସନ୍ କ୍ରାଇଟେରିଆ ଅଛି, ସୋ ସିଲେକ୍ସନ୍ କ୍ରାଇଟେରିଆ ତା'ର SOP ଆମେ ଅଲରେଡ଼ି ବନେଇ ସାରିଲୁଣି। ଆଉ ସୋ SOP ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିୟର୍ସ। ତ ଯେତେବେଳେ ପେସେଣ୍ଟସ୍ଙ୍କର ଏକ୍ମୋ ରିକ୍ୱାରମେଣ୍ଟ ଆସିବ, ଯେଉଁ ୟୁନିଟ୍ରେ ପେସେଣ୍ଟସ୍ ଆଡମିଟେଡ଼୍ ହୋଇଛନ୍ତି, ତ ସେମାନେ ସପୋଜ୍ ଆମକୁ ରିକ୍ୱାରମେଣ୍ଟ ଦେଲେ କି ଆମର ପେସେଣ୍ଟସ୍କୁ ଆମେ ଏକ୍ମୋ ପାଇଁ ଆମେ କନସିଡ଼ର କରିବୁ, ସୋ ଆମେ ସେଇ ପେସେଣ୍ଟର ଦେଖିବୁ ସେ କ୍ରାଇଟେରିଆ ସବୁ ମ୍ୟାଚ୍ ହେଉଛି କି ନାହିଁ। କାହିଁକିନା ସବୁ ପେସେଣ୍ଟକୁ ଆମେ ଏକ୍ମୋରେ ଯଦି ପକାଇବା ଆରମ୍ଭ କଲୁ, ହୁଏତ ଆମେ ୱି ମାଇଟ୍ ନଟ୍ ବି ଡୁଇଙ୍ଗ୍ ଦ ରାଇଟ୍ ଜଷ୍ଟିସ୍, କାହିଁକିନା ଯେଉଁ ପେସେଣ୍ଟର ସବୁଠୁ ବେଷ୍ଟ ଚାନ୍ସେସ୍ ଅଫ୍ ରିକଭରି ଅଛି, ଆଉ ଇଫ୍ ଦ୍ୟାଟ୍ ପେସେଣ୍ଟ ମିଟ୍ସ ଅଲ୍ ଦ କ୍ରାଇଟେରିଆ, ତାହେଲେ ସେଇ ପେସେଣ୍ଟସ୍କୁ ଆମେ ଯଦି ଏକ୍ମୋରେ ପକାଇଲୁ, ତାହେଲେ ଏକ୍ମୋରୁ ରିକଭରିଟା ବେଟର୍ ହେବ, ଆଉ ସେ ପେସେଣ୍ଟସ୍କୁ ଆମେ ଭେଣ୍ଟିଲେଟର୍ ବି କାଢ଼ିପାରିବୁ। ସୋ ସେଇଟା ସେଇ କ୍ରାଇଟେରିଆ ଅନୁସାରେ ଆମେ ଦେଖିବୁ କେଉଁ ପେସେଣ୍ଟସ୍ ସବୁଠୁ ବେଷ୍ଟ ଫିଟ୍ କରୁଛନ୍ତି କ୍ରାଇଟେରିଆ, କାହିଁକିନା ଗୁଡ଼ାଏ ପେସେଣ୍ଟସ୍ଙ୍କର ଡିମାଣ୍ଡ ଆସିବ, ଯେହେତୁ ମ୍ୟାଡ଼ାମ୍ ଯେମିତି ଆପଣ ଜାଣିଛନ୍ତି ଗୋଟେ ପେସେଣ୍ଟକୁ ଗୋଟେ ଟାଇମ୍ରେ ଆମେ ମେସିନ୍ରେ ଦେଇପାରିବୁ। ସୋ ଆମକୁ ସେ କ୍ରାଇଟେରିଆ ଅନୁସାରେ ଯିବାକୁ ପଡ଼ିବ କି କେଉଁ ପେସେଣ୍ଟର ସବୁଠୁ ବେଷ୍ଟ ଚାନ୍ସ ଅଛି ରିକଭରି ପାଇଁ, ସେଇଟା ରିକଭରି ପାଇଁ, ରିକଭରି ପାଇଁ, ଆଉ ସେଇ ପେସେଣ୍ଟର ସେଇ ଅନୁସାରେ ସେଇଟାକୁ ଏକ୍ମୋ ସର୍ଭିସ୍ ଦେବେ। ସୋ ଏବେ ସେଇଟା ଏପର୍ଯ୍ୟନ୍ତ ଯାଇ ଡିସାଇଡ଼୍ ହେଇନି କେମିତି ଆମେ କେଉଁ ମୋଡ଼୍ରେ ସେଇଟା ଇଏ କରିବୁ, ତଥାପି ଆମେ
रेट कंट्राक्ट करुचु कंज्यूमेबल्स पे जोटा कि आम आशा करचु जो पुअर पेसेंट्स मैंने पे करें सुविधा हे बाकी केमी एक्जाक्ट पेमेंट मोड हम से आम एडमिनिस्ट्रेशन सागर बसिक वर्कआउट करूँ आउ पिला बड़ दीटा लोक सुविधा एम्स एम्स लेवल ही रही है सो आवरेज आम देखु जब पेसेंट रो रिक्वायरमेंट है आउ शीघ्र जब बाहरी गला तले 7-10 दिन भितर बाहर जी कि जब न बाहर तेल हूँ तो मसे 15 जाए भी जापारती पेसेंट सो सेमती कही हेनी कि गोटे आवरेज टाइम जब धरिकी चलिए बिटवीन 7-10 डेज रिक्वायरमेंट रहा है।